ରାଜ୍ୟରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଅଧାରୁ ଅଧିକ ଜିଲ୍ଲାକୁ ମାଡିଲାଣି ଡେଙ୍ଗୁ। ରାଜଧାନୀ ପାଲଟିଛି ହଟସ୍ପଟ। ମୌସୁମୀ ବର୍ଷା ପରେ ଏବେ ରାଜ୍ୟରେ ମୁଣ୍ଡ ଟେକିବାରେ ଲାଗିଛି ଡେଙ୍ଗୁ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କଟକରେ କିଭଳି ଏହା ଉପରେ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ଡେଙ୍ଗୁ ମୁକାବିଲା ପାଇଁ ମହାନଗର ନିଗମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶେଷ କରି ଘରଦ୍ୱାର ସମେତ ଆଖପାଖ ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା ରଖିବାକୁ କଟକବାସୀଙ୍କୁ ସଚେତନ କରାଯିବା ନେଇ ଆଲୋଚନା କରାଯାଇଛି। ସେପଟେ ସହରର ବିଭିନ୍ନ ୱାର୍ଡରେ ଯେଭଳି ପାଣି ଜମା ହୋଇ ରହିବ ନାହିଁ ସେଥିପାଇଁ ଲୋକଙ୍କୁ ସଚେତନ କରାଯାଇଛି। ତା ସହ ସହରରେ ବୁଶ୍ କଟିଂ, ମଶାତେଲ, ମଶାଧୁଆ ସାଙ୍ଗକୁ ସଫେଇ କାର୍ଯ୍ୟକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କମିଶନର। ଆମେ ସବୁବେଳେ ଯେମିତି ଲାଷ୍ଟ ଫୋର୍ ମନ୍ଥସ୍ରୁ ଭେରି ୱେଲ୍ ହ୍ୟାଡ୍ ପ୍ରିପାରେସନ୍ସ କରୁଛୁ, ୱେଦର ଇଟ୍ ଇଜ୍ ଡ୍ରେନ୍ ଡିସିଲ୍ଟିଂ କିମ୍ବା ମନସୁନ୍ ପାଇଁ ପ୍ରିପେୟାର୍ଡ଼ନେସ୍ ହଉ, ଏନି ଏମର୍ଜେନ୍ସି ମଧ୍ୟରେ ଯେମିତି ଅନ୍ୟ ବି ଛୋଟ ଇସ୍ୟୁସ୍ ଆସିଥିଲା, ସିମିଲାର୍ଲି ଡେଙ୍ଗୁ କେସେସ୍ ବି ଯେମିତି ମନସୁନ୍ରେ ବେଶୀ ଆମକୁ ସ୍ପାଇକ୍ ଆସେ ସେଥିପାଇଁ ପ୍ରିପେୟାର୍ଡ଼ନେସ୍ କରୁଛୁ। ଆଜ୍ ଅଫ୍ ନୋ ଦେର୍ ଇଜ୍ ନୋ ନଥିଙ୍ଗ୍ ଆଟ୍ ଅଲ୍, ଦେର୍ ଆର୍ ନୋ କେସେସ୍, ବଟ୍ ଆମେ ମାଇକ୍ରୋ ପ୍ଲାନିଂ କରିବୁ, ଆର୍ ଆର୍ ଟି ରାପିଡ଼୍ ରେସ୍ପନ୍ସ ଟିମ୍ସକୁ ଫଲୋଅପ୍ କରିବୁ, ଯେଉଁ ଯେଉଁ ଜାଗାରେ ଷ୍ଟାଗ୍ନେଣ୍ଟ ପାଣି ଅଛି, ଯେଉଁ ମେଜର୍ ବ୍ରିଡିଂ ଏରିଆସ୍ ରୁହେ ସେଇ ଜାଗାକୁ ଆମର ଟିମ୍ସ ଯିବ, ଆଣ୍ଡ ମାଇକ୍ରୋ ପ୍ଲାନିଂ ଆମେ କରିବୁ, କେଉଁ ଦିନ କେଉଁ ଏରିଆକୁ ଯିବ ବି ଆମେ ସମସ୍ତଙ୍କୁ ଜଣାଇବୁ। ତ ଆମେ ଆମ ପାଖରେ ମ୍ୟାଲେରିଆ ଟେଷ୍ଟ କରିବା ପାଇଁ ବ୍ୟବସ୍ଥା ଅଛି, କୋଭିଡ଼ ଟେଷ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି, ଅନ୍ୟ ଇନଫେକ୍ସନ୍ କାରଣରୁ ଟେଷ୍ଟ କରିବା ପାଇଁ ବ୍ୟବସ୍ଥା ଅଛି। ତ ଆମେ ଏନି ଫିଭର୍ ଦୁଇ ଦିନ ତିନି ଦିନ ଚାରି ଦିନ ଭିତରେ ଆମେ ତାକୁ ଡେଙ୍ଗୁ, ଏଇଟା ଡେଙ୍ଗୁ ନୁହେଁ ତ, ଡେଙ୍ଗୁ ନୁହେଁ ତ, ତେଣୁ ଆମେ ସେଇ ଅନୁସାରେ ସଚେତନତା କରିବା, ଡାକ୍ତର ପରାମର୍ଶ ଦେବେ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଡେଙ୍ଗୁ ଟେଷ୍ଟ କରାଯିବ। ଡେଙ୍ଗୁ ରୋଗରୁ ରକ୍ଷା ପାଇବା ପାଇଁ ସହରର ବିଭିନ୍ନ ୱାର୍ଡରେ ମାଇକ୍ ଯୋଗେ ପ୍ରଚାର କରାଯିବା ସହ ଲିଫ୍ଲେଟ୍ ବାଣ୍ଟି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ସେମାନେ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ପ୍ରସ୍ତୁତ କରିଛି ଏସ୍ସିବି ମେଡିକାଲ କଲେଜ। ଏସ୍ସିବିର ଚକ୍ଷୁ ବିଭାଗ ଉପରେ ଡେଙ୍ଗୁ ୱାର୍ଡ ଖୋଲାଯାଇଛି ଏବଂ ସେଠାରେ 100 ବେଡ୍ ସହ ରକ୍ତ, ପ୍ଲେଟ୍ଲେଟ୍, ଆଇସିୟୁ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଆଗକୁ ଆଉ ବେଡ୍ ବୃଦ୍ଧି କରାଯିବ ବୋଲି କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ। ଆମେ ସବୁବେଳେ ଚେଷ୍ଟା କରିବା 7 ଦିନ ଭିତରେ ଘର ଭିତରେ ବି ଯେକୌଣସି ଜାଗା ଅଛି, ଯେଉଁ ଜାଗାରେ ପାଣି ଜମୁଛି ତାକୁ ନିଶ୍ଚିତ ଭାବରେ ଆମେ ସେଟାକୁ ସଫା କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ସମସ୍ତଙ୍କୁ ସଚେତନ କରାଇବୁ। ସାନିଟେସନ୍ଟା ପ୍ରପର୍ଲି ମେଣ୍ଟେନ୍ କରନ୍ତୁ, ଆପଣଙ୍କର ଘର ପାଖରେ ଘର ବାହାରେ ସଚେତନତା ମେଣ୍ଟେନ୍ କରନ୍ତୁ, ଯାହାଦ୍ୱାରା କି ଇଏ ଡେଙ୍ଗୁ ସହିତ ଅନ୍ୟ ବି ଯେଉଁ ବର୍ତ୍ତମାନ ଅବିକା ଡିଜିଜ୍ ସବୁ ଅଛି ନିଶ୍ଚିତ ଭାବରେ କମିବ। କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ବର୍ଷା ସିଜିନ୍ ଏବଂ ଏଇଟାରେ ଭାଇରସ୍ ବର୍ତ୍ତମାନ ଅବିକା ମ୍ୟାକ୍ସିମମ୍ ହେବ, ଆଉ ଡେଙ୍ଗୁ କେସେସ୍ ଏହି ସମୟରେ ବେଶୀ ହୁଏ, ତେଣୁ ବର୍ତ୍ତମାନ ସମସ୍ତେ ସାବଧାନତା ରହିବେ। କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ସହରରେ କେବଳ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ କରି ତାର କାମ ସାରି ଦେଉଛି ନା ଡେଙ୍ଗୁ ମଶା ନିପାତ ପାଇଁ ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସ, ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।